ତ ଏଇଟା ଆମ ବାଲେଶ୍ୱର ସେକେଣ୍ଡ ଦିନ ଆଣ୍ଡ ସକାଳ ହେଇଗଲାଣି। ମୁଁ ଟେଣ୍ଟ ଖୋଲିକି ଆପଣଙ୍କୁ ଦେଖାଇ ଦେଉଛି କି ବାହାରେ କେମିତିଆ ଭିୟୁ ଅଛି। ସକାଳୁ ସକାଳୁ ଥଣ୍ଡା ଜୋର ହେଇଛି, ଯେହେତୁ ସମୁଦ୍ର କୂଳ ତ ଥଣ୍ଡା ବହୁତ ଜୋର ଅଛି। କିଛି ଫ୍ୟାମିଲି ଏମିତି ଅଛନ୍ତି ସକାଳୁ ରେଡ଼ି ହେଇକି ଫ୍ରେଶ୍ ଫ୍ରେଶ୍ ହେଇକି ଯାଇଛନ୍ତି ସମସ୍ତେ ସି ବିଚ୍ ବୁଲିବା ପାଇଁ। ଆଣ୍ଡ ଏଠି ବର୍ତ୍ତମାନ ରେଜର୍ଟରେ ଚା କଫି ବିସ୍କିଟ୍ ସବୁ ଟେଣ୍ଟ ଆଣ୍ଡ କଟେଜକୁ ପହଞ୍ଚାଉଛନ୍ତି ବର୍ତ୍ତମାନ। ଯେହେତୁ ନ୍ୟୁ ଇୟର ମାହୋଲ ଅଛି ତ ବାହାରେ ଜୋର ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲାଣି, କିନ୍ତୁ କପିରାଇଟ୍ ବାଜିବା ପାଇଁ ମୁଁ କିଛି କହିପାରୁନି। ବାକି ରାତିରେ ମୁଁ ଟେଣ୍ଟ ଭିତରେ ଏଠି ଠିକ୍ସେ ଦେଖାଇ ପାରିନଥିଲି କି ଟେଣ୍ଟଟା କେମିତି କ'ଣ ଅଛି ଆଣ୍ଡ ଭିତରେ କ'ଣ ସବୁ ଫ୍ୟାସିଲିଟିଜ୍ ଅଛି। ଏଇଟା ଚେନ୍ଟା ଅଛି, ଏଇଟା ଗୋଟେ ନେଟ୍ ଲାଗିଛି, ମଶା ଫସା ବିଲକୁଲ ଆସିପାରିବନି ଆରାମ ସେ, ମାନେ ଚେନ୍ ବି ଓପନ୍ କରିକି ଆପଣ ଶୋଇପାରିବେ। ଏଠି ଗୋଟେ ଇଲେକ୍ଟ୍ରିକ୍ ବୋର୍ଡ ଅଛି ଯେଉଁଠି ଆପଣ ଚାର୍ଜର ବଗେରା ଲଗାଇ ପାରିବେ। ଏଠି ଗୋଟେ ପୋର୍ଟେବୁଲ୍ ଫ୍ୟାନ୍ ଅଛି ଆଣ୍ଡ ଭିତରେ ତକିଆ ଦେଇଛନ୍ତି, ଏଠି ବ୍ଲାଙ୍କେଟ୍ ଦେଇଛନ୍ତି, ଏଠି ବି ବ୍ଲାଙ୍କେଟ୍ ଦୁଇଟା ବ୍ଲାଙ୍କେଟ୍ ଆମକୁ ଦେଇଥିଲେ। ତା ସାଙ୍ଗେ ତଳେ ବେଡ଼ସିଟ୍ ବଗେରା ସବୁ ପଡ଼ିଛି, ତଳେ ଗଦି ବି ପଡ଼ିଛି ଯେମିତି ଦେଖିପାରୁଥିବେ। ଚାରିପଟେ ଆମର ବ୍ୟାଗ୍ ଲଗେଜ୍ ଆମେ ସବୁ ସାଇଡ଼୍ କରି ରଖିଦେଇଛୁ ଯେମିତି ଶୋଇବା ପାଇଁ କମ୍ଫର୍ଟେବୁଲ୍ ହେବ। ବାକି ଏଠି ଦୁଇଟା ବଲ୍ ଲାଗିଛି, ଏଇଟା ବେଶୀ ଲାଇଟ୍ ହେବ, ଏଇଟା କମ୍ ଲାଇଟ୍ ହେବ, ଆଉ ଚାହିଁଲେ କମ୍ ଲାଇଟ୍ କରିକି ବି ଜଳାଇ ପାରିବେ। ତ ବ୍ରେକ୍ଫାଷ୍ଟ ଯେମିତି ଦେଖିପାରୁଛନ୍ତି ସେମାନେ ଦେଇଛନ୍ତି ଆମକୁ ପୁରୀ, ତା ସାଙ୍ଗରେ ପୋଟଳ ଆଳୁ ସବ୍ଜି, ବଏଲ୍ଡ ଏଗ୍ ଆଉ ଗୋଲାପଜାମୁନ ଅନଲିମିଟେଡ଼ ଅଛି, ଯିଏ ଯେତେ ଖାଇପାରିବ। ଏଇ ଅଣ୍ଡାଟା ଯେଉଁ ହେଉଛି ଏଇଟା ପପୁର ନିଜ ଅଣ୍ଡା, ତମେ ଅଣ୍ଡା ଦେଇଥିଲ ସକାଳୁ ସକାଳୁ ଖାଉଛ ତାହେଲେ ଫାଷ୍ଟ କହୁଛି ଏଇଟା ଯୋଉ ଅଣ୍ଡା ହଉଛି ପପୁର ନିଜ ଅଣ୍ଡା, ତାପରେ କହୁଛି ତମେ ଅଣ୍ଡା ଦେଇଛ ନା? ଲୋକ କାଳେ କନଫ୍ୟୁଜ୍ ହେବେ, ମୁଁ ଏଇଟା କ୍ଲିୟର କରିଦେଲି ଆଉ ଥରେ କି ଏଇଟା ହଉଛି ପପୁ ସକାଳେ ଦେଇଥିଲା ସେ ଅଣ୍ଡାଟା ଖାଉଛି। ଦୁଇଟା ରହିବା କଥା, ତମ ନା କେ ମୁରଲୀ କୃଷ୍ଣ, ତମେ କେତେ ଅଣ୍ଡା କେତେ ଅଣ୍ଡା ଦିଅ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ଆଉ ପପୁ ସକାଳେ ଉଠିକି କୁଆଡେ ପଳେଇଥିଲା, ମୁଁ ଖୋଜିଲି ଟେଣ୍ଟ ଭିତରେ ଟେଣ୍ଟ ପଛରେ କନ୍ଦି ଦେଖିକି ବସି ଅଣ୍ଡା ଦଉଛି ଆଦିଲକ୍ଷ୍ମୀ ସେଟା ମ୍ୟୁଜିକ୍ ଲେଖିଦେବ ଯେମିତି ନର୍ମାଲ। ତ ଆଜିକାର ଆମର ନେକ୍ସଟ ଡେର ପ୍ଲାନିଂ ଥିଲା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଯିବାର, ତ ସକାଳୁ ସକାଳୁ ସମସ୍ତେ ଆମେ ରେଡ଼ି ହେଇ ଉଠିକି ପଞ୍ଚଲିଙ୍ଗେଶ୍ୱର ବାହାରି ଗଲୁଣି। ଏଟା ଆମେ ଆଉ ଗୋଟେ ରାସ୍ତା ନେଇଛୁ, ଡୁବ୍ଲାଗଡ଼ି ଯିବା ପାଇଁ ଦୁଇଟା ରାସ୍ତା ଅଛି, ଏଟା ଆଉ ଗୋଟେ ସେକେଣ୍ଡ ରାସ୍ତାରେ ଆସୁଛୁ। କାଲି ଯେଉଁ ରାସ୍ତାରେ ଆମେ ଯାଇଥିଲୁ ସେ ରାସ୍ତା ଟିକେ ଏତେ ଭଲ ନଥିଲା, ବହୁତ ଉବଡ଼ ଖାବଡ଼ ମାନେ ଥିଲା, ଏ ରାସ୍ତାଟା ବହୁତ ଭଲ ଅଛି। ବାକି ଏ ରାସ୍ତାରେ ଗଲା କିଛି ଦୂରରେ ଗୋଟେ ବଢ଼ିଆ ସୁନ୍ଦର ମନ୍ଦିରଟା ମୁଁ ଆଖି ନଜର ପଡ଼ିଲା, ମୁଁ କହିଲି ଏଇଟା ଟିକେ ଭିଡ଼ିଓ କରିବା, ଭିଡ଼ିଓ ନ କରି ମୁଁ ରହିପାରିଲିନି। ବହୁତ ପତଳା ହେଇକି ଆଉ ବହୁତ ହାଇଟ୍ ବାଲା ମନ୍ଦିରଟା ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏଇଟା ଜଗନ୍ନାଥ ମନ୍ଦିରଟା ଉପରେ ଆମେ ଦେଖିପାରୁଛନ୍ତି, ନୀଳ ଚକ୍ର ପତକା ବି ଲାଗିଛି, ପୁରା ଆମର ପୁରୀ କଥା ମନେ ପଡ଼ିଗଲା ଦେଖି ମନ୍ଦିରଟି। ଓ ତ ଆମେ ବି ଅଛୁ ଶେରଗର ଛକ, ଏଠି ରହିଛୁ, ଏଠି ଶେରଗର ନା କୋଲ୍ଡ ଡ୍ରିଙ୍କଟିଏ ପିଇବା, କୋଲ୍ଡ ଡ୍ରିଙ୍କ ପିଇ ସାରିକି ତାପରେ ଆମେ ଯାଉଛୁ ବର୍ତ୍ତମାନ। ଆଜିର ପ୍ଲାନିଂ ଥିଲା ହେଉଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଯିବାର, ତ ଏଠୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ହେଉଛି ଆଉ କେତେ ପାଖାପାଖି 10 କିଲୋମିଟର ହେବ, ତ ମନ୍ଦିର ଯିବା ଦର୍ଶନ କରିବା, ତାପରେ ଆଉ କୁଆଡ଼େ ଦେଖିବା ମାନେ ଆଉ କୁଆଡ଼େ ପ୍ଲାନିଂ କରିବା କି ଘରୁ ଉଠା ନେବା ତାପରେ ଦେଖାଯିବ। ପପୁ ସୁଧୀର ଏଯାଏଁ ଏଠି ପହଞ୍ଚି ନାହାନ୍ତି, ସେଠି ଅତି ବୁଦ୍ଧିଆ ଦେଖିକିନା ସର୍ଟକଟ୍ ବାଟ ଧରିଥିଲେ ଯେଉଁଟାକି ତାକୁ ଭାରି ପଡ଼ିଲା। ସର୍ଟକଟ୍ ବାଟ ମାନେ ନିହାତି ଖରାପ ଖରାପ ରାସ୍ତା, ଦୁନିଆ ଭଳିଆ କାଲ ରାସ୍ତା ଥିବ, ଆଉ ସେ ବହୁତ ଲେଟ୍ରେ ଆସି ନିହାତି ପହଞ୍ଚିବ। ପଞ୍ଚଲିଙ୍ଗେଶ୍ୱର ଯିବା ବାଟରେ ରାସ୍ତାରେ ପଡ଼ିଲା ନୀଳଗିରି ପର୍ବତ, ମୁଁ ପ୍ରଥମ ଥର ନୀଳଗିରି ପର୍ବତ ଦେଖିଲି, ମୁଁ ଆଗରୁ କେବେ ଦେଖିନଥିଲି। ବାକି ବହୁତ ଶୁଣିଥିଲି କି ପାହାଡ଼ଟି ବହୁତ ସୁନ୍ଦର ଦେଖା ଆଉ ବହୁତ ଉଚ୍ଚ ମଧ୍ୟ, ଏହା ବି ଶୁଣିଛି ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ଅଛି ଉପରକୁ ଯାଇହେବ, କିନ୍ତୁ ଆଜି ଟାଇମ୍ ହେବ ନା ନାହିଁ ମୁଁ ଜାଣିପାରୁନି, କାରଣ ଆଜି ଆମର ଟାର୍ଗେଟ୍ ଅଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଯିବାର। ସେଠୁ ଦର୍ଶନ କରି ଫେରିଲାବେଳେ ଯଦି ସମୟ ହେବ ନିହାତି ନୀଳଗିରି ପର୍ବତ ଉପରକୁ ମୁଁ ଯିବି। ବାପରେ ଏତେ ଭିଡ଼, ମାନେ ମୋ ଏକ୍ସପେକ୍ଟେସନ୍ ବାହାରେ, ଆମେ ଜମା ଭାବିନଥିଲୁ କି ଏତେ ଭିଡ଼ ଥିବ। ଏ ଭିଡ଼ିଓଟି ଆପଣ ବହୁତ ଦିନ ପରେ ଦେଖୁଛନ୍ତି, କାରଣ ଏ ଭିଡ଼ିଓଟି ମୁଁ ଅପଲୋଡ଼ କରିନଥିଲି। ବାକି ଏଇଟା ହେଉଛି ନ୍ୟୁ ଇୟର ଦିନର ଭିଡ଼ିଓ ଯେଉଁଦିନ ଆମେ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବାକୁ ଯାଇଥିଲୁ, ଆଣ୍ଡ ଏତେ ଭିଡ଼ ଥିଲା ଦେଖିପାରୁଥିବ, ମାନେ ପୁରା ଗାଡ଼ି ଏକରେ, ଏଇଟା ହେଉଛି ସିଙ୍ଗିଲ୍ ରାସ୍ତା ଗୋଟିଏ ରୋଡ଼, ତା ଦେହରେ ପୁଣି ଗାଡ଼ି ବାଇକ୍ ଅଟୋ କାର୍ ଫାର୍ରେ ପୁରା ମାନେ ରାସ୍ତା ପୁରା ଜାମ୍,
ମାନେ ମନ୍ଦିର ପହଞ୍ଚିବାକୁ କେତେ ସମୟ ଲାଗିବ ମୁଁ ମାନେ ବର୍ତ୍ତମାନ ମାନେ ଭାବି ବି ପାରୁନି କେତେ ସମୟ ଲାଗିଯିବ, ମାନେ ଆମେ ଏତେ ଦୂରରେ ବି ଅଛୁ ଆର୍ କେତେବେଳେ ରିଟର୍ନ କରିବୁ, କେତେବେଳେ ଯାଇ ଘରେ ପହଞ୍ଚିବୁ, ଦର୍ଶନ ବି କେତେବେଳେ ହେବ, ମୁଁ ମାନେ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ଆପଣମାନେ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଏମିତି ଦେଖୁଥାନ୍ତୁ କି ଆଗକୁ ଆମେ କ'ଣ କ'ଣ କରୁଛୁ ଆଣ୍ଡ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆମେ ଦର୍ଶନ କରିପାରୁଛୁ ନା ନାହିଁ। ଆଜି ଏତେ ଯେଉଁ ଭିଡ଼ ଅଛି ମାନେ ପାଖାପାଖି 2 ଘଣ୍ଟା ହେଲାଣି ଭିଡ଼ ଭିତରେ ଆମେ ସେମିତି ଫସିକି ଅଛୁ, ଗାଡ଼ି ଜମା ଘୁଞ୍ଚୁ ନାହିଁ, ଟିକେଟ୍ ଟିକେ ବହୁତ କଷ୍ଟ ମଷ୍ଟ ଘୁଞ୍ଚିକି ଆଗକୁ ଆସିଲୁ। ଆଉ ପାଖରେ ହୋଟେଲ୍ରେ ସେଇଠି ମାନେ କଥାବାର୍ତ୍ତା କରିକି ଟିକେ ସେଟିଂ ମେଟିଂ କରିକି ସେଇଠି ଆମର ଗାଡ଼ି ବି ରଖିଲୁ ଆଉ ତା ସାଙ୍ଗରେ ଆମ ବ୍ୟାଗ୍ ଯେଉଁ ଥିଲା ସମସ୍ତ ଗୋଟେ ଗୋଟେ ବ୍ୟାଗ୍ ଥିଲା, 4ଟା ବ୍ୟାଗ୍ ଥିଲା ତାଙ୍କ ପାଖରେ ରଖିଲୁ, ରଖି ଆସିଲୁ। ବର୍ତ୍ତମାନ ଯିବା ଏଇଠୁ ଆଉ 1.9 କିଲୋମିଟର ଅଛି ମନ୍ଦିର, ମନ୍ଦିର ଦର୍ଶନ କରିକି ଆସିବା, ତାପରେ ରିଟର୍ନ ଆସିଲେ ସେଠି ଖିଆ ପିଆ କରି ତା ଗାଡ଼ି ଫାଡ଼ି ଆମ ଲଗେଜ୍ ଫଗେଜ୍ ନେଇକି ତାପରେ ଯିବା ଆଉ। ତ ଏଇଠି ଟିକେ ବର୍ତ୍ତମାନ ଫାଙ୍କା ଅଛି କାରଣ ଏଇଠୁ ପାର୍କିଂଟା ହେଉଛି ଏଇଠି ଜଷ୍ଟ ପାଖରୁ, ଏଇଠୁ ହିଁ ପାର୍କିଂ ଗାଡ଼ି ସେଠୁ ଗାଡ଼ି ବନ୍ଦ କରିଦେଉଛନ୍ତି, ତ ସେଥିପାଇଁ ଏଠି ଟିକେ ଫାଙ୍କା ଅଛି, ନହେଲେ ବହୁତ ଭିଡ଼। ଆଜି ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆଜି ଆସିଛନ୍ତି ପଞ୍ଚଲିଙ୍ଗେଶ୍ୱର, ଏଇଠି ପାର୍କିଂ ଅଛି, ଏଇଠି କିଛି ଗାଡ଼ି ଥୁଆ ହେଇଛି, ତ ଏଇ ଜାଗାଟା ଫାଙ୍କା ଅଛି। ଆମେ ଚାଲି ଚାଲି ଯିବା ଭିତରେ ସାଇଡ଼୍ରେ ପାହାଡ଼ ବହୁତ ସୁନ୍ଦର ଦେଖାହେଉଛି ଆଉ ପାହାଡ଼ ସାମ୍ନାଟା ବଢ଼ିଆ ମନ୍ଦିର ଗୋଟେ ତିଆରି ହେଉଛି। ପପୁ ଚାଲି ଚାଲି ଅବସ୍ଥା ଥିଲା, ପପୁର ଚାଲି ଚାଲି ଅବସ୍ଥା ଥିଲା, 3ଟା ଚା ଅଦା ବଦା ଛିଞ୍ଚି ପକେଇଲେ ବୋଧେ, ବଢ଼ିଆ ପୁରା ମସଲା ଚା ଆଉ। ଚାଲି ଚାଲି ସମସ୍ତଙ୍କର ଅବସ୍ଥା ଥିଲା, ଦେଖ ସମସ୍ତ ମୁହଁ କେମିତି ଦେଖାହେଉଛି, କାରଣ ଚାଲିବା କାହାର ଅଭ୍ୟାସ ନାହିଁ ନା, ସେଥିପାଇଁ ଏଠି ଟିକେ ଚା ପିଇବା ପାଇଁ ରହିଯାଇଛୁ ଆଉ। ଓ ତ ମୋ ଗରମା ଗରମ ଚା ରେଡ଼ି ହେଇକି ଆସି ପହଞ୍ଚିଗଲା ଶୁଦ୍ର ପପୁ ଏଠି, ପାହାଡ଼ ସାରା ଲେଖି ଲେଖିକି ମାନେ ନଷ୍ଟ କରିଦେଉଛନ୍ତି, ମାନେ ପାହାଡ଼ ବିୟୁଟିଟା ହିଁ ଖରାପ କରିଦେଉଛନ୍ତି, ସବୁ ନିଜ ପ୍ରିୟା ପ୍ରୀତି ନାଁ ସବୁ ଲେଖୁଛନ୍ତି ପାହାଡ଼ ସାରା, ଆଉ କ'ଣ ମିଳିବ କେଣି ସେ ଲେଖିଲେ, ଏତେ ସୁନ୍ଦର ନେଚର ତା ସୌନ୍ଦର୍ଯ୍ୟ ଅଯଥା ଲେଖି ଲେଖିକି। ପପୁ ଆରେ ତମ ନାଁଟା ଯାଉନ ଲେଖିବ ସେଠି ପାହାଡ଼ରେ, ଆରେ ଲେଖି ଲେଖିଦେଇ ତାମାନେ କ'ଣ କହିଲ, ଆରେ ଭୁଲି ଯାଉଛ ନା କେତେବେଳେ ନାଁଟା ଲେଖିଦ, ଗୋଟେ ଦେଖିବ ସେ କେଉଁଠି ଚଢ଼ୁଛି, ସେ ଲୋକ ତା ଗଳି ପଡ଼ିବ ସେ କେଉଁଠି ଚଢ଼ୁଛି, ମନ୍ଦିର ଯିବା ବାଟରେ ଏଠି ବହୁତ ବଢ଼ିଆ ବଢ଼ିଆ ଦୋକାନ ସବୁ ଥିଲା, ବହୁତ କିଛି ଠାକୁରଙ୍କ ଜିନିଷ, ପୂଜା ଜିନିଷ, ମାନେ ଖେଳନା ଦୋକାନ, ଭୋଗ ଦୋକାନ, ଖାଇବା ଦୋକାନ, ଜୁସ୍ ଦୋକାନ, ବହୁତ ସାରା ଦୋକାନ ରାସ୍ତା ସାରା ଥିଲା। ତ ମାନେ ଏତେ ଭଲ ପରିବେଶ, ପୁଣି ନ୍ୟୁ ଇୟର ସମସ୍ତ ଏତେ ଉତ୍ସାହିତ, ସବୁ ଲୋକମାନେ ଯାଉଥିଲେ ମନ୍ଦିର ଦର୍ଶନ କରିବାକୁ, ଆଉ ଏସବୁ ପରିବେଶ ଦେଖିକି ଆଣ ସମସ୍ତ ମନରେ ଏତେ ଭକ୍ତିଭାବ ଦେଖିକି ମୋ ମନ ବି ବହୁତ ଖୁସି ଅଛି, ମାନେ ଯାହା ହଉ ମୁଁ ବହୁତ ବର୍ଷ ପରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଦର୍ଶନ କରିବାକୁ ପାଇବି, କେବେ ମୁଁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆସିନି, ବାବାଙ୍କୁ ଦର୍ଶନ କରିନି, ଏତେ ଉଚ୍ଚା ଚଢ଼ି ଚଢ଼ି ସ୍ଲୋପ୍ଟା ପାଇଁ ମାନେ ଗୋଡ଼ କ'ଣ ହେଇଗଲାଣି ସମସ୍ତଙ୍କର, କେତେବେଳେ ପହଞ୍ଚିବା, ଆଉ ଭିଡ଼ ବି ଆଜି ବହୁତ ଅଛି ନ୍ୟୁ ଇୟର ପାଇଁ ପ୍ରବଳ ଭିଡ଼। ଏଗୁଡ଼ା ତ କେତେ ଲୋକ ମାନେ ଚଢ଼ୁଛନ୍ତି, କେତେ ଲୋକ ବି ଓହ୍ଲଉଛନ୍ତି, ଫାଇନାଲି ପହଞ୍ଚିଗଲେ ଆମେ, ତାପରେ ଆଗକୁ ଆଉ କେତେ ଉଚ୍ଚ ଦେଖାଯାଉ। ଟିକେଟ୍ ଗୋଟେ କାଟିଲୁ ମନ୍ଦିର ଦର୍ଶନ କରିବା ପାଇଁ, ଜୋତା ଷ୍ଟାଣ୍ଡର ଟିକେଟ୍ ଯେ ଜୋତା ତ ସମସ୍ତେ ପିନ୍ଧିଛୁ, ଆଗରେ କେଉଁଠି ଦେଖିକି ରଖିବ ଦେଇ କ'ଣ, ଏଇଠି ଭାବିବା ପାହାଚ କେତେ ପାହାଚ କହିବେନି, ସେ ଉପର ପର୍ଯ୍ୟନ୍ତ ଯିବାର ଅଛି। ଆଜି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ, ଦେଖନ୍ତୁ କେତେ ଭିଡ଼, ମାନେ କେଉଁଠି ବି ଫାଙ୍କା ନାହିଁ, ସିଡ଼ିଠୁ ନେଇକି ଝରଣା ପାହାଡ଼ ଚାରିଆଡ଼େ ଲୋକ ହିଁ ଲୋକ, ମାନେ
ବହୁତ କଷ୍ଟ ଏତେ ଉଚ୍ଚା ସମସ୍ତେ ଥକି ଗାଡ଼ି ବସି ତଳେ ପୁରା ଝରଣା ଯାଉଛି ପୁରା ସାଉଣ୍ଡ ତାର ଶୁଭୁଛି ଜୋତା ସବୁ ଆମର ଏଇଠି ରହିଲା ଆଉ ପପୁ ଯିବନି ମନ୍ଦିରକୁ ଆମେ ସମସ୍ତେ ଯିବା ତ ପପୁ ରହିବ ଜୋତା ପାଖରେ ଅଭୟ ତ 5:00 ବାଜିଗଲାଣି ଆଉ କହୁଛନ୍ତି କ'ଣ ମନ୍ଦିର ବନ୍ଦ ହେଇଗଲାଣି ଯିବା ଜଲ୍ଦି ଜଲ୍ଦି ଯିବା ଦେଖିବା ସତରେ ମନ୍ଦିର ବନ୍ଦ ହେଇଛି ନା ଖୋଲା ଅଛି ତାହେଲେ ଏତେ ଦୂର ଏତେ କଷ୍ଟ ଆସିବା ସବୁ ବୃଥା ହେଇଛି ଏଇଠି ଅଭୟ ଲାଇନ୍ ଲାଗିବ ଏଇଠି ଗୋଡ଼ି ବନ୍ଧା ହେଇଛି ଆଉ ଏଠି ସବୁ ଲାଇନ୍ ଲାଗିଛନ୍ତି ବହୁତ ଲମ୍ବା ଲାଇନ୍ ବି ଅଛି ଦେଖାଯାଉ କେତେ ଲମ୍ବା ଲାଇନ୍ ଆଉ କେତେ ସମୟ ଲାଗୁଛି ବାକି ଆମ ସମସ୍ତ ତ ବାକି ଆମ ସମସ୍ତ ଅବସ୍ଥା ପୁରା ଢିଲା ଏତେ ଉଞ୍ଚା ଚଢ଼ି ଚଢ଼ିକି ମନ୍ଦିର ଭିତରେ ଏଠି ବର୍ତ୍ତମାନ କ୍ୟାମେରା ଆଲାଉ ନାହିଁ ତ ମୁଁ ଲୁଚିକି କିଛିଟା ସୁଟ୍ କରିଛି ଆପଣମାନେ ଦେଖାଉଛି ଏଇଟା ହେଉଛି ସେ ପାଣି ଯେଉଁଟା ବାବାଙ୍କ ପାଖ ବୋହିକି ଆସିଛି ଆଉ ଏଠି ସେ 5 ଲିଙ୍ଗ ବହୁତ କଷ୍ଟ କରି ଏତେ ଦୂର ଆସିଥିଲି ବାବାଙ୍କୁ ଦର୍ଶନ କରିବା ପାଇଁ ଯାହା ହଉ ଦର୍ଶନ ହେଇଗଲା ବହୁତ ଭଲସେ ଦର୍ଶନ ହେଲା ଭାଗ୍ୟ ଭଲ ଥିଲା କି ଶେଷ ମୁହୂର୍ତ୍ତରେ ଆମେ ଦର୍ଶନ କରିଛୁ ଯେଉଁଟାକି ବର୍ତ୍ତମାନ ଦର୍ଶନ ବନ୍ଦ ହେଇସାରିଛି ନୂଆ ବର୍ଷର ଆରମ୍ଭ ମୋର ବାବା ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ଦର୍ଶନ ସହିତ ଆରମ୍ଭ ହେଲା ତ ବାବା ମୋତେ ଆଶୀର୍ବାଦ କରନ୍ତୁ ଆଉ ଆପଣମାନେ ବି ମୋତେ ଆଶୀର୍ବାଦ କରନ୍ତି ମୁଁ ବହୁତ ଆଗକୁ ଯାଏ ବହୁତ ଉନ୍ନତି କରେ ମୋ ପରିବାର ସମସ୍ତେ ବହୁତ ସୁଖରେ ରୁହନ୍ତୁ ଆଉ ଏଇ ଯେଉଁ ଦୀପଟି ଜାଳୁଛି ଏଇଟା କେବଳ ମୋ ପାଇଁ ଜାଳୁନାହିଁ ଏଇଟା ମୋ ପାଇଁ ମୋ ପରିବାର ପାଇଁ ଆଉ ଆପଣ ସମସ୍ତଙ୍କ ପାଇଁ ମୁଁ ଜାଳୁଛି ଆପଣମାନଙ୍କ ଜୀବନରେ ବି ଏମିତି ସୁଖ ଭରି ହେଇକି ଥାଉ ଠାକୁର ଦର୍ଶନ ଆମର ସରିଗଲା ଆଉ ଫଟୋ ବି ସମସ୍ତେ ଉଠାଉଠି ସରିଗଲା ଅବିକା ଆମେ ସବୁ ତଳକୁ ବାହାରିଲୁ ଉଠିଲା ବେଳେ ଯେତେ କଷ୍ଟ ଓହ୍ଲେଇଲା ବେଳେ ସେତେ ସଜା ଆରାମସେ ତଳକୁ ଓହ୍ଲେଇ ପଳାଏ ଏଠି ପାଣି ଅଛି ଟିକେ ମୁହଁ ଫୁଁ ଧୋଇବା ମୁହଁ ଫୁଁ ଧୋଇ ତା ତଳକୁ ଡେଞ୍ଜର ଦେଖାହେଉଛି ଏଇଠୁ ପୁରା ସ୍ଲୋ ଆଉ ପୁରା ଛୋଟିଆ ଛୋଟିଆ ପାହାଚ ପୁରା ଛୋଟିଆ ଛୋଟିଆ ପାହାଚ ଦେଖ କେତେ ମାନେ ସ୍ଲୋ ପୁରା ଷ୍ଟ୍ରେଟ୍ ଅଛି ତ କେତେ ଡେଞ୍ଜର ଦେଖାହେଉଛି ସେଥିରେ ଏଠି ପୁରା ଓହ୍ଲେଇ ସମ୍ଭାଳିକି ଓହ୍ଲେଇବା ପଡ଼ିବ ଥକିକି ଆମ ସମସ୍ତ ତଣ୍ଟି ଶୁଖିଯାଇଛି ଆଉ ରାସ୍ତାରେ ଆମକୁ ମିଳିଗଲା ଆଖୁ ରସ ତ ସମସ୍ତେ ଏଠି ଆଖୁ ରସ ପିଇବା ତାପରେ ଏଠୁ ପେଟ ଥଣ୍ଡା କରିକି ଆରାମସେ ବାକି ରାସ୍ତା ଆମେ କମ୍ପ୍ଲିଟ୍ କରିବା ତ ଏତେ ସବୁ ବୁଲାବୁଲି ସରିଲା ପରେ ବର୍ତ୍ତମାନ ଆମେ ଆଜି ଲଞ୍ଚ ହୋଟେଲ୍ ଆମେ କରିନଥିଲୁ ତ ବର୍ତ୍ତମାନ ଆସି ପହଞ୍ଚିଲୁ ଏଠି ଗୋଟେ ପାଖରେ ହୋଟେଲ୍ରେ ଏଠି ମଟନ୍ ସାଲାଡ଼୍ ତାପରେ ଏଠି ହେଉଛି ଉଷୁନା ଭାତ ଘଣ୍ଟେ ବି ସେମ୍ ଖାଉଛନ୍ତି ସେ ମଟନ୍ ଭାତ ସାଲାଡ଼୍ ଆଉ ବାକି ସୁଧୀରର ଆଉ କପୁର ସେମାନେ ଖାଇବେ ବିରିୟାନୀ ତାଙ୍କର ବିରିୟାନୀ ବି ମସ୍ତ ଆସିଗଲା ଦେଖା ତ ବିରିୟାନୀ ତ ଦେଖା ବି ଯାଉଛି ଡିଲିସ ଦେଖାଯାଉଛି ବାକି ଟେଷ୍ଟ କରେ ସେ କହିବ କେମିତି କ'ଣ ଲାଗୁଛି ଆଉ ତ ପୋକ ସାଂଘାତିକ ହେଲାଣି ଆଉ ସମ୍ଭାଳି ହେଉନି ପଟାପଟ ଖାଇବା ଖାଇସାରି ଆହୁରି ପାଖାପାଖି 150-160 କିଲୋମିଟର ଯିବାର ଅଛି ତ ବାହାରିବା ସଲିଡ଼୍ ଗ୍ରେଭି ଗ୍ରେଭି ବହୁତ ଟେଷ୍ଟି ଅଛି ମଟନ୍ଟା ଯେତିକି ସିଝାନ୍ତା ବଢ଼ିଆ ବି ସିଝିଛି ମଟନ୍ଟା ତ ମୋତେ ମଜା ଆସିଗଲା ତମ ବିରିୟାନୀ କଥା କ'ଣ କ'ଣ ହେଇଛି ବିରିୟାନୀ ଭଲ ନାହିଁ ମାନେ ସେଣ୍ଟ ଅଧିକା ତ ଏଠି ପଞ୍ଚଲିଙ୍ଗେଶ୍ୱର ପାଖରେ ଆମେ ଯଦି ଖାଇଲୁ ସ୍ମଲ୍ ଟାଉନ୍ରେ ମୁଁ ପ୍ରିପେୟାର କରିବି ଆସୁଛନ୍ତି ଯଦି ନିହାତି ଏଠି ମଟନ୍ ଟ୍ରାଏ କରିବି ମଟନ୍ ବହୁତ ହି ବଢ଼ିଆ ଅଛି ବାକି ବିରିୟାନୀ କ'ଣ ମନା କରୁଛନ୍ତି ଭଲ ଲାଗୁନି ତ ମୁଁ ମଟନ୍ କରି ମଟନ୍ ନିହାତି ଟ୍ରାଏ କରେ ବହୁତ ହି ଟେଷ୍ଟି ମଟନ୍ ଆଉ ବଢ଼ିଆ ସିଝିଛି ବି
ତ ଦୁଇ ଦିନ ବୁଲାବୁଲି ଆମର ଆଜି ଏଇଠି ସରିଗଲା। ବର୍ତ୍ତମାନ ଆମେ ଘରକୁ ରିଟର୍ନ ହେଉଛୁ। ଏଇଠୁ ପାଖାପାଖି 160-170 କିଲୋମିଟର ଅଛି ଆମରକୁ, ମାନେ ଆମକୁ ଘରେ ପହଞ୍ଚିବାକୁ, କଟକ ରିଟର୍ନ ହେବାକୁ। ଆଉ ଦେଖିପାରୁଥିବେ କୁହୁଡ଼ି ବହୁତ ଜୋରରେ ହେଇଗଲାଣି, ରାତି ବି ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଆଉ ବହୁତ ସମ୍ଭାଳିକି ବହୁତ କଣ୍ଟ୍ରୋଲ ସହିତ ଗାଡ଼ି ଚଲାଇବାକୁ ପଡ଼ୁଛି, କାରଣ କୁହୁଡ଼ି ଯେତେ ଏତେ ଜୋର ହେଇଗଲାଣି ଆଣ୍ଡ ଥଣ୍ଡା ବି ବହୁତ ଜୋର ଲାଗୁଛି। ଆଉ ଲାଇଟିଂ ଦେଖନ୍ତୁ, ରାସ୍ତା ଏତେ ସୁନ୍ଦର ଦେଖାଯାଉଛି, ଏତେ ବଢ଼ିଆ ଫାଇନ୍ ରାସ୍ତା ଅଛି, ରାଇଡ଼ିଂ କରିବାକୁ ମଜା ବି ଆସିଗଲା ସତ କଥା।